15/1/23 ଆଜି ରବିବାର। ଆଜି ଆମର ରାଇଚକ୍ରଦୁ ହାଇସ୍କୁଲର 1977 ମାଟ୍ରିକ ବ୍ୟାଚ୍ର ଗୋଟେ ଉତ୍ସବ ହୋଇଥିଲା, ମିଳନ, ବନ୍ଧୁ ମିଳନ ଉତ୍ସବ। ସେଥିରେ ବହୁତ ସାଙ୍ଗ ଏବଂ ତାଙ୍କ ପତ୍ନୀମାନେ ଯୋଗଦାନ କରିଥିଲେ। ଆସନ୍ତୁ ଦେଖିବା ଆଜି କ'ଣ ହୋଇଥିଲା। ଚାହିଁ ଅଳପ ଯାଉଲ ଦୁଃଖ ଏ ଇଏ ଜଣେ ବାବୁ କହୁଛନ୍ତି ମୋ ଫଟୋ କହୁଛି ହଁ ଦେଖି ପୁନଃ ଦେଖି ଏଠି କିଏ ଗୋଟେ ମୁହଁ ପୁଥିଲେଣି ନା ମାତ୍ର ମ୍ୟାକ୍ସିମମ୍ 2 ମିନିଟ୍ ଭିତରେ ସରିବାକୁ ପଡ଼ିବ, ନହେଲେ ସେଟା ଟ୍ରାନ୍ସଫର୍ ହେବନି। ଲାଷ୍ଟକୁ ମୋ ନିଜ ଫଟୋ ମୁଁ ନେଇଯାଉଛି। ହଁ ଚାହିଁବେ ହଁ ଠିକ୍ ଅଛି ଦେଖି ହର ହଁ ଇଏ ଆମ ହୋଷ୍ଟଙ୍କର ପତ୍ନୀ, ହୋଷ୍ଟଙ୍କର ପତ୍ନୀ ଇଏ ଇଏ ଆମ ଡାଇରେକ୍ଟର ପତ୍ନୀ, ଇଏ ମୋ ନିଜ ପତ୍ନୀ, ଇଏ ପ୍ରଭାକର ପତ୍ନୀ, ଇଏ ବାବା ସନାତନ ଆମର ବିଶ୍ୱନାଥପୁର ହରାବୁ ଆମ ନାଟ ମନେ ପଡ଼ୁ ଯାହା ସେ ମନେ ପକେଇଲେ ବହୁତ ବଡ଼ କଥା ଭାଇ ଆମ ପ୍ରଭାକର ଆଉ ଜୟଦେବ ଦେଖି ଏଠି ନିରାକର ଦାତା ଜୟ ହଉ ହଁ ହେଲା ଆଉ ଠିକ ପ୍ରମୋଦ ଆଉ ଇଏ ବି ଜଣେ ଡାଇରେକ୍ଟର କୋଉ ଡାଇରେକ୍ଟର ହଁ ଦେଖି ଇଏ ହେଲା ସଞ୍ଜୟ ଇଏ ନିରାକର ଇଏ ଆମ ପ୍ରମୋଦ ଆମ କେଦାର ଚାହିଁ ଅଳପ ଠିକ ଅଛି ନିରାକର ଇଏ ଦାତା ନାଇଁ ଦାତା ନାଇଁ ଦାତାଙ୍କ ଜୟ ହେଉ ଜୟ ପ୍ରାପ୍ତି କନ୍ୟା ପ୍ରାପ୍ତି ହଉ। ଏହିପରି ଭାବରେ ଆଜିର ବନ୍ଧୁମେଳ ଉତ୍ସବଟି ସରିଯାଇଛି, କାପ୍ୟ ହେଇକିରି ପୁଣି ଆର ବର୍ଷ ଦେଖା ହେବ। ରହିଲି, ନମସ୍କାର।